ଆଜିକାର ଏ ଅନଲାଇନ୍ ଡିଜିଟାଲ ସେସନକୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଆମେ ଆଲୋଚନା କରୁଛୁ ଆମ ଏଫ୍ ସି ଟୁ ବହିର ୟୁନିଟ୍ ଫାଇଭ ପରିସଂଖ୍ୟାନ। ଏହାର ପୂର୍ବ ସେସନରେ ଆମେ ଆଲୋଚନା କରିଥିଲା ହାରାହାରି ବିଚ୍ୟୁତି ସମ୍ବନ୍ଧରେ। ଆଜିକାର ଏହି ସେସନରେ ଆମେ ଆଲୋଚନା କରିବା ମାନକ ବିଚ୍ୟୁତି ବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେମିତି ନିର୍ଣ୍ଣୟ କରାଯାଏ ସେ ସମ୍ବନ୍ଧରେ। ତ ବିଚ୍ୟୁତି ପରିମାପମାନଙ୍କ ମଧ୍ୟରୁ ମାନକ ବିଚ୍ୟୁତି ଅଧିକ ସ୍ଥିର ଓ ନିର୍ଭରଯୋଗ୍ୟ ମାପ, କାରଣ ଏହାର ନିରୂପରଣ ପାଇଁ ମାଧ୍ୟମାନ ବ୍ୟବହାର କରାଯାଏ। ହିସାବ ଦୃଷ୍ଟିରୁ ଏହାକୁ ବର୍ଗମୂଳ ମାଧ୍ୟମାନ ବର୍ଗ ବିଚ୍ୟୁତି କୁହାଯାଏ। ପ୍ରତ୍ୟେକ ତଥ୍ୟାବଳୀର ଲବ୍ଧାଙ୍କର ମାଧ୍ୟମାନ ଠାରୁ ବିଚ୍ୟୁତିର ବର୍ଗର ହାରାହାରିର ବର୍ଗମୂଳକୁ ମାନକ ବିଚ୍ୟୁତି କୁହାଯାଏ। ତ ଏଠି ଆମେ କ'ଣ ଜାଣିଲା, ପ୍ରତ୍ୟେକ ତଥ୍ୟାବଳୀର ଲବ୍ଧାଙ୍କର ମାଧ୍ୟମାନ ଠାରୁ ତ ପ୍ରଥମେ ଆମକୁ କ'ଣ କରିବାକୁ ଅଛି, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ନିର୍ଣ୍ଣୟ କରିବାର ଅଛି, ତାପରେ ବିଚ୍ୟୁତି ନିର୍ଣ୍ଣୟ କରିବାର ଅଛି, ତାପରେ କ'ଣ କରିବ, ବିଚ୍ୟୁତିର ବର୍ଗର ହାରାହାରିର ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି। ତ ଆମେ କ'ଣ କରିବା, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଠାରୁ ବିଚ୍ୟୁତିର ବର୍ଗର ହାରାହାରିର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ମାଧ୍ୟମାନ ଠାରୁ ବିଚ୍ୟୁତିର ବର୍ଗର ହାରାହାରିର ବର୍ଗମୂଳକୁ ଆମେ କ'ଣ କହିବା, ମାନକ ବିଚ୍ୟୁତି। ତ ମାନକ ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ର ହେଉଛି ସିଗ୍ମା ଇଣ୍ଟୁ ଏକ୍ସ ମାଇନସ୍ ଏକ୍ସ ଡ୍ୟାସ୍ର ବର୍ଗ ବା ଏନ୍ର ରୁଟ୍ ଓଭର, ମାନେ ହେଉଛି ସିଗ୍ମା ଇଣ୍ଟୁ ଏକ୍ସ ମାଇନସ୍ ଏକ୍ସ ଡ୍ୟାସ୍ ହେଉଛି, ଏଇଟା ହେଉଛି ଆମର ବିଚ୍ୟୁତି। ତ ବିଚ୍ୟୁତି ଗୁଡ଼ିକର ବର୍ଗର ବିଚ୍ୟୁତି ଗୁଡ଼ିକର ବର୍ଗ ବା ଏନ୍ ଏନ୍ ହେଉଛି ଏଠି ଲବ୍ଧାଙ୍କ ସଂଖ୍ୟାର ବର୍ଗମୂଳ ଆମେ ନିର୍ଣ୍ଣୟ କଲେ ଆମେ ପାଇବା ମାନକ ବିଚ୍ୟୁତି। ତ ମାନକ ବିଚ୍ୟୁତି ନିର୍ଣ୍ଣୟର ସୂତ୍ର ହେଉଛି ସିଗ୍ମା ଡି ସ୍କୋୟାର୍ ବା ସିଗ୍ମା ଏଫ୍ର ରୁଟ୍ ଓଭର, ଯେଉଁଠାରେ ଏକ୍ସ ଡ୍ୟାକ୍ସ ହେଉଛି ମାଧ୍ୟମାନ, ଏନ୍ ହେଉଛି ଲବ୍ଧାଙ୍କ ସଂଖ୍ୟା, ଡି ହେଉଛି ପ୍ରତି ଲବ୍ଧାଙ୍କର ମାଧ୍ୟମାନ ଠାରୁ ବିଚ୍ୟୁତି, ତ ଡି ହେଉଛି ବିଚ୍ୟୁତି ଏବଂ ସିଗ୍ମା ହେଉଛି ସମଷ୍ଟି ଏବଂ ଏକ୍ସ ହେଉଛି ଏଠି ଆମର ଲବ୍ଧାଙ୍କ। ତ ଏହି ସୂତ୍ରକୁ ନିଶ୍ଚିତ ଭାବରେ ଆମକୁ ମନେ ରଖିବାକୁ ହେବ, ମାନକ ବିଚ୍ୟୁତି ନିର୍ଣ୍ଣୟର ସୂତ୍ର, ଯେ ସିଗ୍ମା ଡି ସ୍କୋୟାର୍ ବା ସିଗ୍ମା ଏଫ୍ର ରୁଟ୍ ଓଭର, ଡି ସ୍କୋୟାର୍ ଆମେ କେମିତି ନିର୍ଣ୍ଣୟ କରିଛୁ, ଏକ୍ସ ମାଇନସ୍ ଏକ୍ସ ଡ୍ୟାକ୍ସ କରି ଆମେ ଡି ସ୍କୋୟାର୍ ନିର୍ଣ୍ଣୟ କରିଛୁ। ତ ବର୍ତ୍ତମାନ ଆମେ ଦେଖିବା ମାନକ ବିଚ୍ୟୁତି ନିର୍ଣ୍ଣୟର କ'ଣ ସବୁ ସୋପାନ ରହିଛି। ତ ପ୍ରଥମ ସୋପାନ ହେଉଛି ତଥ୍ୟାବଳୀ ବା ବିତରଣର ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାପରେ ଦ୍ୱିତୀୟ ସୋପାନ ହେଉଛି ପ୍ରତି ଲବ୍ଧାଙ୍କର ମାଧ୍ୟମାନ ଠାରୁ ବିଚ୍ୟୁତି ଡି ନିରୂପଣ କରିବା, ମାନେ ଏକ୍ସ ମାଇନସ୍ ଏକ୍ସ ଡ୍ୟାସ୍ କରିବା, ତାପରେ ତୃତୀୟ ସୋପାନ ବିଚ୍ୟୁତିମାନଙ୍କର ବର୍ଗ ନିର୍ଣ୍ଣୟ କରିବା, ଯେତେ ବିଚ୍ୟୁତି ଆମେ ପାଇଥିବା ସେଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା, ତାପରେ ବିଚ୍ୟୁତି ବର୍ଗମାନଙ୍କର ମାଧ୍ୟମାନ ବା ବିଚ୍ୟୁତି ବର୍ଗମାନଙ୍କର ହାରାହାରି ନିର୍ଣ୍ଣୟ କରିବା, ପଞ୍ଚମ ସୋପାନ ହେଉଛି ବିଚ୍ୟୁତିର ବର୍ଗମାନଙ୍କର ମାଧ୍ୟମାନର ବର୍ଗମୂଳ ନିର୍ଣ୍ଣୟ କରିବା, ମାନେ ପଞ୍ଚମ ସୋପାନ ହେଉଛି ବିଚ୍ୟୁତିର ବର୍ଗମାନଙ୍କର ମାଧ୍ୟମାନ ମାନେ ବିଚ୍ୟୁତିର ବର୍ଗମାନଙ୍କର ଯେଉଁ ହାରାହାରି ପାଇଥିଲା ତା'ର ପୁଣି ବର୍ଗମୂଳ ବା ରୁଟ୍ ଓଭର ଆମେ ନିର୍ଣ୍ଣୟ କରିବା। ତ ଉପର ହିସାବର ଫଳାଫଳକୁ ଆମେ କହିବା ମାନକ ବିଚ୍ୟୁତି। ତ କେମିତି ଭାବରେ ମାନକ ବିଚ୍ୟୁତି ନିର୍ଣ୍ଣୟ କରାହେଉଛି, କିଛି ତଥ୍ୟାବଳୀ ନେଇ ଆମେ ନିର୍ଣ୍ଣୟ କରୁ। ତ ପ୍ରଥମେ ଆମେ ଏକ ଅସଙ୍ଗଠିତ ତଥ୍ୟାବଳୀର ମାନକ ବିଚ୍ୟୁତି ନିର୍ଣ୍ଣୟ କରିବା। ଏଠି ଗୋଟେ ତଥ୍ୟାବଳୀ ଦିଆହେଇଛି 5, 8, 13, 15, 11 ଆଉ 14, ଏହାର ମାନକ ବିଚ୍ୟୁତି ଆମେ ନିର୍ଣ୍ଣୟ କରିବା। ତ ଏଇଟା ହେଉଛି ଆମ ପାଇଁ ଲବ୍ଧାଙ୍କ, ତ ଲବ୍ଧାଙ୍କ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ଫାଷ୍ଟ ସଜେଇ ଲେଖିବା। ତ 5, 8, 11, 13, 14 ଆଉ 15 ହେଲେ ଆମର ଲବ୍ଧାଙ୍କ। ତାପରେ ଆମେ କ'ଣ କରିବା, ସିଗ୍ମା ଏକ୍ସ ବା ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କରିବା। ତ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ହେଲେ 66। ତାପରେ ଏଠି ଲବ୍ଧାଙ୍କ ସଂଖ୍ୟା ସିଗ୍ମା ଏଫ୍ ବା ଏନ୍ ହେଉଛି ଆମର 6। ତ ଆମେ ଫାଷ୍ଟ ତଥ୍ୟାବଳୀର ମାଧ୍ୟମାନ ଏକ୍ସ ଡ୍ୟାକ୍ସ ନିର୍ଣ୍ଣୟ କରିବା। ତ ମାଧ୍ୟମାନ ନିର୍ଣ୍ଣୟ କରିବା ସୂତ୍ର ସିଗ୍ମା ଏକ୍ସ ବା ଏନ୍। ତ ସିଗ୍ମା ଏକ୍ସ ଆମେ ପାଇଥିଲା 66, ବାଇ 6 କଲେ ଆମେ ପାଇଲା 11। ତ ଏଠି ଏକ୍ସ ଡ୍ୟାକ୍ସ ବା ମାଧ୍ୟମାନ ଆମେ ପାଇଲା 11। ତାପରେ ନେକ୍ସଟ ଆମେ କ'ଣ କରିବା, ବିଚ୍ୟୁତି ନିର୍ଣ୍ଣୟ କରିବା। ବିଚ୍ୟୁତି ମାନେ ହେଉଛି ମାଧ୍ୟମାନ ଠାରୁ ପ୍ରତ୍ୟେକ ଲବ୍ଧାଙ୍କର ଦୂରତା। ତ ଫାଷ୍ଟ ଆମେ 5 - 11 କଲେ ଆମେ ପାଉଛୁ -6, ତାପରେ 8 - 11 କଲେ ଆମେ ପାଇଲା -3, ତାପରେ 11 - 11 ହେଉଛି 0, ଦେନ୍ 13 - 11 ହେଉଛି 2, 14 - 11 କଲେ ହେଉଛି 3, 15 - 11 କଲେ ହେଉଛି 4। ଏଇଟା ପାଇଲା ଆମେ ବିଚ୍ୟୁତି ବା ଡି ପାଇଲା। ତାପରେ ବିଚ୍ୟୁତି ଗୁଡ଼ିକର ଆମେ କ'ଣ କରିବା, ବର୍ଗ ନିର୍ଣ୍ଣୟ କରିବା। ତ -6ର ବର୍ଗ ହେଲା 36, 3ର ବର୍ଗ ହେଲା 9, 0ର 0, 2ର 4, 3ର 9, 4ର 16।
ତାପରେ ଆମେ କ'ଣ କରିବା ବର୍ଗଗୁଡ଼ିକର ଆମେ ସମଷ୍ଟି ନିର୍ଣ୍ଣୟ କରିବା। ତ ସିଗମା ଡି ସ୍କୋୟାର ହେଲା 74 ସବୁ ମାନେ ବିଚ୍ୟୁତିଗୁଡ଼ିକର ବର୍ଗଗୁଡ଼ିକର ସମଷ୍ଟିକୁ ଆମେ ଦେଖିଲେ ଆମେ ଏଠି ପାଇଲା 74। ତାପରେ ଆମେ ମାନକ ବିଚ୍ୟୁତି ସମାନ ଆମେ ସୂତ୍ର ଜାଣିଛୁ ସିଗମା ଡି ସ୍କୋୟାର ବାଇ ଏନ୍ ର ରୁଟ୍ ଓଭର। ତ 74 ବାଇ 6 ର ରୁଟ୍ ଓଭର କଲେ ଆମେ ପାଇବା 12.333 ର ରୁଟ୍ ଓଭର। ତ ସେଇଟା ଆମେ ପାଉଛୁ 3.51। ତ ଏଠି ଆମର ମାନକ ବିଚ୍ୟୁତି ହେଲା 3.51। ତ ଆମେ କ'ଣ ସବୁ ପ୍ରକ୍ରିୟା ଅବଲମ୍ବନ କଲେ, ଫାଷ୍ଟ ଆମେ ଲବ୍ଧାଙ୍କ ଗୁଡ଼ିକୁ ବଡ଼ର ସାନକ୍ରମର ସଜେଇ ଲେଖିଲେ, ଯେହେତୁ ଏଇଟା ଗୋଟେ ଅସଙ୍ଗଠିତ ତଥ୍ୟ ବୋଲି ଥିଲା। ତାପରେ ତା'ର ଆମେ କ'ଣ କଲା ସମଷ୍ଟି ନିର୍ଣ୍ଣୟ କଲା, ସମୁଦାୟ ଲବ୍ଧାଙ୍କ ସଂଖ୍ୟା ନିର୍ଣ୍ଣୟ କଲା, ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି 66 ପାଇଲା। ତାପରେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କ'ଣ କଲା ସିଗମା ଏକ୍ସ ବାଇ ଏନ୍ କଲା, ଏନ୍ ଏଠି ସମୁଦାୟ ଲବ୍ଧାଙ୍କ ସଂଖ୍ୟା 6। ତାପରେ ଆମେ ପାଇଲା ଆମେ 11। ତାପରେ ବିଚ୍ୟୁତି ନିର୍ଣ୍ଣୟ କଲା, ତାପରେ ବିଚ୍ୟୁତିର ବର୍ଗ, ତାପରେ ବିଚ୍ୟୁତି ଗୁଡ଼ିକର ବର୍ଗର ସମଷ୍ଟି ନିର୍ଣ୍ଣୟ କଲା। ତାପରେ ଆମେ କ'ଣ କଲା ଆମ ସୂତ୍ରମାନଙ୍କ ବିଚୟରେ ସୂତ୍ର ପ୍ରୟୋଗ କଲା, ସିଗମା ଡି ସ୍କୋୟାର ବାଇ ଏନ୍ର ରୁଟ୍ ଓଭର କଲା। ତ 74 ବାଇ 6ର ରୁଟ୍ ଓଭର କଲେ ଆମେ ପାଇଲା 3.51। ତ ଏଇଟା ହେଲା ଅସଙ୍ଗଠିତ ତଥ୍ୟାବଳୀର ଗୋଟେ ମାଧ୍ୟମ ମାନେ ଆମେ ମାନକ ବିଚ୍ୟୁତି ନିର୍ଣ୍ଣୟ କଲା। ତାପରେ ଆମେ ଦେଖିବା ଭାଗ ବିହୀନ ବାରମ୍ବାରତା ବିତରଣର ମାନକ ବିଚ୍ୟୁତି କେମିତି ନିର୍ଣ୍ଣୟ କରାହେଇଛି। ଗୋଟେ ତଥ୍ୟାବଳୀ ଏଠି ଦିଆହେଇଛି, ଲବ୍ଧାଙ୍କ ଏବଂ ବାରମ୍ବାରତା ଦିଆହେଇଛି। ତ ଲବ୍ଧାଙ୍କ ଗୁଡ଼ିକ ହେଉଛନ୍ତି 3, 5, 6, 8, 9। ତାପରେ ବାରମ୍ବାରତା ହେଉଛି 2, 3, 6, 8, 6। ତ ଏଠି ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇ ଲେଖା ହେଇଛି, କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ତ ଲବ୍ଧାଙ୍କ ଗୁଡ଼ିକ ଆମେ ପାଇଲେ, ଲବ୍ଧାଙ୍କ ଗୁଡ଼ିକୁ ଆମେ ଏକ୍ସ ନେଇଛୁ ଏବଂ ତାକୁ ଗୋଟେ ଟେବୁଲରେ ଲେଖିଲେ ହେଲା 3, 5, 6, 8, 9। ତାପରେ ବାରମ୍ବାରତା ହେଲା 2, 3, 6, 8, 6। ତ ଏଠି ଆମେ ପ୍ରଥମେ କ'ଣ କରିବା ସିଗମା ଏଫ୍ ବା ବାରମ୍ବାରତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କଲେ ଆମେ ପାଇଲା 25। ତାପରେ ସିଗମା ଏଫେକ୍ସ, ତ ଏଠି ଆମେ ପ୍ରଥମେ ଆମକୁ କ'ଣ କରିବାକୁ ହେଉଛି ଲବ୍ଧାଙ୍କ ଏବଂ ବାରମ୍ବାରତାର ଗୁଣଫଳ ନିର୍ଣ୍ଣୟ କରିବାକୁ ପଡ଼ୁଛି। ତ 2, 3 × 2 କଲେ ଆମେ ଫାଷ୍ଟ ପାଇଛୁ 6, ତାପରେ 5 × 3 = 15, 6 × 6 = 36, 8 × 8 = 64, 9 × 6 = 54। ତ ଏଇଟା ପାଇଲା ଆମେ ଏଫେକ୍ସ ମାନେ ବାରମ୍ବାରତା ଏବଂ ଲବ୍ଧାଙ୍କର ଗୁଣଫଳ। ତାପରେ ବାରମ୍ବାରତା ଏବଂ ଲବ୍ଧାଙ୍କର ଗୁଣଫଳର ସମଷ୍ଟି ନିର୍ଣ୍ଣୟ କରିବା, ସମସ୍ତ ଏଫେକ୍ସକୁ ମିଶାଇଥିଲେ ସିଗମା ଏଫେକ୍ସ ହେଇଯାଉଛି 175। ତ ମାଧ୍ୟମାନ ନିର୍ଣ୍ଣୟ କରିବା ଆମେ ପ୍ରଥମେ, ତ ସିଗମା ଏଫେକ୍ସ ବା ସିଗମା ଏଫ୍ କଲେ ହେଉଛି 175/25। ତ ଆମେ ପାଇଲା ମାଧ୍ୟମାନ 7। ତାପରେ ଆମେ ନିର୍ଣ୍ଣୟ କରିବା ବିଚ୍ୟୁତି, ତ ବିଚ୍ୟୁତି ହେଉଛି ଏକ୍ସ ମାଇନସ୍ ଏକ୍ସ ଡେକ୍ସ, ଆମ ଲବ୍ଧାଙ୍କ ଗୁଡ଼ିକ ଥିଲେ 3, 5, 6, 8, 9। ତ ଆମେ କ'ଣ କରିବା ଏଇ ମାଧ୍ୟମାନ ଠାରୁ ସେଗୁଡ଼ିକର ଦୂରତାକୁ ଆମେ ନିର୍ଣ୍ଣୟ କରିବା। ତ 3 - 7 କଲେ ହେଉଛି -4 ଆମେ ପାଇବା, ଦେନ୍ 5 - 7 କଲେ -2 ପାଇବା, ତାପରେ 6 - 7 କଲେ -1 ପାଇବା, 8 - 7 କଲେ 1 ପାଇବା, 9 - 7 କଲେ ଆମେ 2 ପାଇବା। ତ ଆମେ ଏଠି ବିଚ୍ୟୁତି ଗୁଡ଼ିକୁ ଆମେ କ'ଣ କରିଛୁ ବିଚ୍ୟୁତି ଗୁଡ଼ିକର ପରମ ମାନ ଲେଖା ହେଇଛି, ମାଇନସ୍ ନ ଲେଖି ଏକା ସଙ୍ଗେ ଧନାତ୍ମକ ରୂପରେ ଲେଖା ହେଇଛି। ତ 4, 2, 1, 1, 2 ଆମେ ପାଇଛୁ ବିଚ୍ୟୁତି। ତାପରେ ବିଚ୍ୟୁତି ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା, 4ର ବର୍ଗ ହେଉଛି 4 × 4 କଲେ 16, ଦେନ୍ 2ର ବର୍ଗ ହେଉଛି 4, 1ର 1, 1ର 1, ଏଣ୍ଡ 2ର 4। ତାପରେ ଡି ସ୍କୋୟାର ପାଇସାରିଲା ପରେ ଆମେ କ'ଣ କରିବା ଆମେ ନେକ୍ସଟ କ'ଣ କରିବା ଏଫ୍ ଇଣ୍ଟୁ ଡି ସ୍କୋୟାର କରିବା, ବାରମ୍ବାରତା ଏବଂ ବିଚ୍ୟୁତିର ଗୁଣଫଳ ନିର୍ଣ୍ଣୟ କରିବା, ବିଚ୍ୟୁତିର ବର୍ଗର ଗୁଣଫଳ। ତ ଆମେ ପାଇଲା 16 × 2 କଲେ 32, ଦେନ୍ 4 × 3 କଲେ 12, ଦେନ୍ ଆମେ ପାଇବା 1 × 6 କଲେ 6, 1 × 8 କଲେ 8, ଦେନ୍ 6 × 4 କଲେ 24। ତାପରେ ଆମେ ସିଗମା ଏଫ୍ ଡି ସ୍କୋୟାର ବା ବାରମ୍ବାରତା ଏବଂ ବିଚ୍ୟୁତି ଗୁଡ଼ିକର ବର୍ଗର ଗୁଣଫଳର ସମଷ୍ଟି ନିର୍ଣ୍ଣୟ କରିବା। ତ ସିଗମା ଏଫ୍ ଡି ସ୍କୋୟାର ଆମେ ପାଇଛୁ 82। ଦେନ୍ ଆମେ କ'ଣ ନେକ୍ସଟ କ'ଣ କରିବା ମାନକ ବିଚ୍ୟୁତିର ସୂତ୍ର ଆମର ଅଛି ସିଗମା ଏଫ୍ ଡି ସ୍କୋୟାର ବା ସିଗମା ଏଫ୍। ତ ସିଗମା ଏଫ୍ ଡି ସ୍କୋୟାର ହେଲା 82 ବା ଆମର ସିଗମା ଏଫ୍ ହେଉଛି 24, 25। ତ ତା'ର ରୁଟ୍ ଓଭର ନିର୍ଣ୍ଣୟ କଲେ ଆମେ ପାଇବା 3.28ର ରୁଟ୍ ଓଭର, ସେଇଟା ଆମେ ପାଇଛୁ 1.81। ତ ଏଠି ଆମର ମାନକ ବିଚ୍ୟୁତି ହେଲା 1.81। ତ ଆମେ ଏଇ ଭାଗବିହୀନ ବାରମ୍ବାରତା ବିତରଣ ବିଚ୍ୟୁତି ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ କ'ଣ କଲା ବାରମ୍ବାରତା ଏବଂ ଲବ୍ଧାଙ୍କର ଗୁଣଫଳ ନିର୍ଣ୍ଣୟ କଲା, ତାପରେ ତା'ର ସମଷ୍ଟି ସିଗମା ଏଫେକ୍ସ ନିର୍ଣ୍ଣୟ କଲା, ଏବଂ ସିଗମା ଏଫେକ୍ସ ବା ସିଗମା ଏଫ୍ କରି ଆମେ ମାଧ୍ୟମାନ ପାଇଲା। ମାଧ୍ୟମାନ ପାଇସାରିଲା ପରେ ବିଚ୍ୟୁତି ନିର୍ଣ୍ଣୟ କଲା, ବିଚ୍ୟୁତି ଗୁଡ଼ିକୁ ଧନାତ୍ମକ ରୂପରେ ଲେଖିଲା। ତାପରେ ବିଚ୍ୟୁତି ଡି ପାଇସାରିଲା ପରେ ଆମେ ଡି ସ୍କୋୟାର ନିର୍ଣ୍ଣୟ କଲା, ପ୍ରତ୍ୟେକ ବିଚ୍ୟୁତିର ବର୍ଗ ନିର୍ଣ୍ଣୟ କଲା। ତାପରେ ନେକ୍ସଟ କ'ଣ କଲା ଆମେ ବାରମ୍ବାରତା ଏବଂ ଡି ସ୍କୋୟାରର ଗୁଣଫଳ ନିର୍ଣ୍ଣୟ କଲା, ଏବଂ ସେଗୁଡ଼ିକର ସମଷ୍ଟି ସିଗମା ଏଫ୍ ଡି ସ୍କୋୟାର ନିର୍ଣ୍ଣୟ କଲା, ଏବଂ ନେକ୍ସଟ ଶେଷକୁ ଆମେ କ'ଣ କଲା ସିଗମା ଏଫ୍ ଡି ସ୍କୋୟାର ବା ସିଗମା ଏଫ୍ର ରୁଟ୍ ଓଭର ବାହାର କରି ଆମେ ଏସ୍ ଡି ବା ମାନକ ବିଚ୍ୟୁତି ଆମର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଆମେ ନିର୍ଣ୍ଣୟ କଲା। ତାପରେ ଆମେ ଦେଖିବା ଭାଗ ବିଭକ୍ତ ବିତରଣର ମାନକ ବିଚ୍ୟୁତି କେମିତି ନିର୍ଣ୍ଣୟ କରାହେଉଛି। ତ
जर्ज प्राइमरी स्कूल षष्ठ श्रेणी पिला माने साहित्य रखी नंबर को गोटे सारणी दिखाई है और यार मानक विच्युति आमको निर्णय करार अच्छे तो से नंबर माने संभाग से गुड़िक मान पिला संभाग दिखाई जीरो रु टेन जीरो रु टेन मार्क भितर केत पा मार्क रखिंट दुईज तापर टेन रु ट्वेंटी भितर तीन जन ट्वेंटी रु थर्टी भितर फाइव थर्टी रु फोर्टी भितर एट फोर्टी रु फिफ्टी भितर सिक्स फिफ्टी रु सिक्सटी भितर फोर देन सिक्सटी रु सेवेन्टी भितर टू तो ये आम पाइला लब्धांक सरी आम संभाग और बारंबारता आम पाई तो यह आम कौन करवा यार मानक विच्युति स्टैंडर्ड डेविएशन निर्णय करवा तो संभाग को आम प्रथम लिखला गोटे टेबुल बारंबारता लिखाला संभाग गुड़िकर मध्यबिंदु आम निर्णय करवा ये संभाग गुड़िकर मध्यबिंदु तो जीरो आउ टेन जो थी तार मध्यबिंदु है फाइव माने जीरो प्लस टेन बाय टू कले आम पाइला फाइव देन टेन प्लस ट्वेंटी बाय टू कले फिफ्टीन से हीपरी प्रत्येक संभाग आम मध्यबिंदु निर्णय कर सारापर नेक्स्ट कौन करवा सिग्मा एफ एक्स संभाग मध्यबिंदु गुड़ी आम कौन कला एक्स नेबा एठी एफ लिखाई कि एक्स धरवा आम संभाग मध्यबिंदु को आम एक्स लब्धांक धरला आमर बारंबारता अच्छी तो नेक्स्ट आम कौन करवा एफ एक्स बारंबारता एवं संभागर गुणफल निर्णय करवा तो फाइव इंटु टू हेले टेन है फिफ्टीन इंटु थ्री हेले फोर्टी फाइव फाइव इंटु ट्वेंटी फाइव हेले वन ट्वेंटी फाइव एट इंटु थर्टी फाइव टू हंड्रेड एट एमती प्रत्येक मानने प्रत्येक आम निर्णय करवा एफ एक्स निर्णय कलापर नेक्स्ट कौन करवा सिग्मा एफ एक्स निर्णय करवा प्रत्येक बारंबारता और लब्धांक गुणफल समष्टि आम निर्णय करवा तो ये आम पाइला वन थाउजेंड एट्टी तापर नेक्स्ट आम मध्यम निर्णय करवा मध्यम निर्णय सूत्र अच्छे आमर सिग्मा एक्स बाय सिग्मा एफ तो वन थाउजेंड एट्टी बाय थर्टी को आम पाइला थर्टी सिक्स तो ये आम मध्यम है थर्टी सिक्स देन तापर आम कौन करवा विच्युति निर्णय करवा विच्युति हूँ एक्स माइनस एक्स डेक्स तो एक्स मानने आमर लब्धांक गुड़िक आम एटी आम पाइला से जो मध्यबिंदु गुड़िकला से गुड़िक हूँ ये आम लब्धांक तो फाइव फिफ्टीन ट्वेंटी फाइव थर्टी फाइव फोर्टी फाइव फिफ्टी फाइव सिक्सटी फाइव एगुड़िक एक्स तो आम विच्युति निर्णय कला फाइव फाइव माइनस थर्टी सिक्स बोले आम पाइला थर्टी वन एका संगे ये धनात्मक भाव लिखाई थर्टी वन ना माइनस थर्टी वन लिखाई था देन हूँ फिफ्टीन माइनस थर्टी सिक्स सेटा भी धनात्मक रूप में लिखले ट्वेंटी वन यहीपर आम प्रत्येक विच्युति को निर्णय कला तापर विच्युति गुड़िकर वर्ग निर्णय करवा थर्टी वन वर्ग हूँ नाइन हंड्रेड सिक्सटी वन ट्वेंटी वन रोच फोर फोर हंड्रेड फोर्टी वन देन इलेवेन रन ट्वेंटी वन देन वन रन नाइन रट्टी वन देन नाइंटीन र्री हंड्रेड सिक्सटी वन देन ट्वेंटी नाइन रट हंड्रेड फोर्टी वन तापर आम कौन करवा एफ डी स्क्वेर निर्णय करवा आमर बारंबारता अच्छी बारंबारता और विच्युतिर वर्गर गुणफल निर्णय करवा तो फास्ट थी नाइन हंड्रेड सिक्सटी वन इंटु टू कले आम पाइला 1922 ठीक से हीपर प्रत्येक आम निर्णय करवा शेष कौन करवा सिग्मा एफ डी स्क्वेर जिते बारंबारता और विच्युतिर वर्गर गुणफल जहाँ पाई से गुड़क आम मिसेदे आम पाइ सेवेन थाउजेंड फोर हंड्रेड सेवेन्टी तो यह यही जो मानने टेबुल दिखाई जो सारणी दिखाई यार मानक विच्युति तुम्हें निज नोटबुक निर्णय कर कौन होता तुम्हें निर्णय करवा तो बुझीपार तो नेक्स्ट मानक विच्युति आम निर्णय करवा सिग्मा एफ डी स्क्वेर सिग्मा एफ आम पाई थर्टी तो सेवेन थाउजेंड फोर हंड्रेड सेवेन्टी बाय थर्टी रूट ओवर निर्णय कले आम पाइला टू फोर्टी नाइन रूट ओवर तो सेटा हूँ फिफ्टीन पॉइंट सेवेन एट तो षष्ठ श्रेणी पिला साहित्य रखी नंबर मानक विच्युति आम पाइला फिफ्टीन पॉइंट सेवेन एट तो ये कौन करवाक पड़ू आमको जेहेतु संभाग दिखाई प्रथम आम संभाग गुड़िकर मान आमको मध्यबिंदु निर्णय करवाक पड़ू और से मध्यबिंदु को आम एक्स नौ लब्धांक नौ तापर आम से गुड़िकर समि निर्णय करुचु संभाग मध्यबिंदु गुड़िकर समि एवं सरी संभाग मध्यबिंदु सहित आम कौन कर बारंबारतार गुणफल निर्णय कर एफएक्स निर्णय कर सारापर सिग्मा एफएक्स निर्णय करमा एफएक्स निर्णय कर सारापर आम सिग्मा एफएक्स सिग्मा एफ करी आम मध्यम निर्णय करम पाई सारापर आम विच्युति निर्णय करवापर विच्युतिर वर्ग तापर एफ डी स्क्वेर पाई सारापर सिग्मा एफ डी स्क्वेर तापर मानक विच्युति आम कौन कर सिग्मा एफ डी स्क्वेर बाय सिग्मा एफ रूट ओवर आम निर्णय करूँ आमर मानक विच्युति एपे आम विच्युति मापर कौन व्यवहार रही देख तो कम संख्यक लब्धांक गुड़िकर विस्तृति शीघ्र हिसाब करने आमको रेंज व्यवहार करने को पड़ता है यह मन रखा पड़ो
ତ ଆମେ କମ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ବିସ୍ତୃତି ଶୀଘ୍ର ହିସାବ କରିବା ପାଇଁ କ'ଣ ବ୍ୟବହାର କରୁଥିବେ କୋଶ୍ଚିନ୍ ଆସିପାରେ, ତ ଏହାର ଆନ୍ସର୍ ହେଉଛି ରେଞ୍ଜ। ତାପରେ ଲବ୍ଧାଙ୍କ ଗୁଡ଼ିକ ଯଦି ଅଧିକ ବିକ୍ଷିପ୍ତ ହୋଇଥିବେ ସେ ସମୟରେ ଆମେ ମାନକ ବିଚ୍ୟୁତି ନିର୍ଣ୍ଣୟ ନକରି ସେ କ୍ଷେତ୍ରରେ ଆମେ କ'ଣ କରିବା, ହାରାହାରି ବିଚ୍ୟୁତି ନିର୍ଣ୍ଣୟ କରିବା ଲବ୍ଧାଙ୍କ ଗୁଡ଼ିକର ବିସ୍ତାର ଜାଣିବା ପାଇଁ। ତ ଲବ୍ଧାଙ୍କ ଗୁଡ଼ିକ ଅତ୍ୟଧିକ ବିକ୍ଷିପ୍ତ ହୋଇଥିଲେ ଆମେ ସେ କ୍ଷେତ୍ରରେ ଲବ୍ଧାଙ୍କ ଗୁଡ଼ିକର ବିସ୍ତାର ଜାଣିବା ପାଇଁ ହାରାହାରି ବିଚ୍ୟୁତି ଆମେ ନିରୂପଣ କରିଥାଉ। କିନ୍ତୁ ସମସ୍ତ ପ୍ରକାର ବିଚ୍ୟୁତି ପରିମାପ ମଧ୍ୟରେ ମାନକ ବିଚ୍ୟୁତି ବା SD ବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ହେଉଛି ଅଧିକ ସ୍ଥିର ଓ ସଠିକ, ତେଣୁ ଏହାକୁ ଉଚ୍ଚତର ପରିସଂଖ୍ୟାନରେ ବ୍ୟବହାର କରାଯାଏ। ତ ଏଠି ଆମେ କ'ଣ ଜାଣିଲା ଯେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବା ମାନକ ବିଚ୍ୟୁତି ହେଉଛି ଅଧିକ ସ୍ଥିର ଓ ସଠିକ। ତ କୋଶ୍ଚିନ୍ ଯଦି ଆସେ ଯେ କେଉଁ ବିଚ୍ୟୁତିଟା ସବୁଠାରୁ ସ୍ଥିର ମାନେ ଅଧିକ ସ୍ଥିର ଓ ସଠିକ, ତ ତା'ର ଆନ୍ସର୍ ହେବ ମାନକ ବିଚ୍ୟୁତି ବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତ ନିମ୍ନରେ କିଛି ତୁମ ପାଇଁ କିଛି ମାନକ ବିଚ୍ୟୁତି ନିର୍ଣ୍ଣୟ କରିବା ପାଇଁ କିଛି ତଥ୍ୟାବଳୀ ଦିଆହେଇଛି, ତ ଏହି ତଥ୍ୟାବଳୀକୁ ନେଇ ତୁମେ ମାନକ ବିଚ୍ୟୁତି ନିର୍ଣ୍ଣୟ କରିବ। ତ ଗୋଟେ ଅସଂଗଠିତ ତଥ୍ୟାବଳୀ ଦିଆହେଇଛି ପ୍ରଥମେ 11, 13, 15, 17, 19, 21, 23 ଏହାର ମାନକ ବିଚ୍ୟୁତି ନିର୍ଣ୍ଣୟ କରିବ। ତା'ପରେ ଗୋଟେ ଦିଆହେଇଛି ଭାଗବିହୀନ ବାରମ୍ବାରତା ବିତରଣ ଗୋଟେ ସାରଣୀ ଦିଆହେଇଛି, ତା'ର ମାନକ ବିଚ୍ୟୁତି ନିର୍ଣ୍ଣୟ କରିବ। ତା'ପରେ ଗୋଟେ ଦିଆହେଇଛି ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଦିଆହେଇଛି, ତା'ର ମାନକ ବିଚ୍ୟୁତି ତୁମେ ନିର୍ଣ୍ଣୟ କରିବ। ତ ଆଜିକାର ଏହି ସେସନ୍ରେ ପାର୍ଟିସିପେଟ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏବଂ ସମସ୍ତଙ୍କୁ ଅନୁରୋଧ କମେଣ୍ଟ ବକ୍ସରେ ନିଜର ମତାମତ ଲେଖିବ ଏବଂ ଆନ୍ସର୍ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ତ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ୍ ୟୁ।